ओम साई राम। ओम श्री साई सत् चरित्र त्रयंत्रिंशत् अध्याय। ବିଚ୍ଛାଦଂଶନ, ପ୍ଲେଗ ରୋଗରୁ ମୁକ୍ତି, ଜାମନେରରେ ଚମତ୍କାର, ବାବା ଏବେ ବିଜାଗ୍ରତ, ଫଟୋଦ୍ୱାରା ବାବାଙ୍କର ସଗୁଣ ଦର୍ଶନ। ପୂର୍ବ ଅଧ୍ୟାୟରେ ଗୁରୁଙ୍କ ମହାନତ କଥା ବର୍ଣ୍ଣନା କରାଯାଇଛି। ଏବେ ଏହି ଅଧ୍ୟାୟରେ ଉଦିର ମହାତ୍ମ୍ୟ ଆଲୋଚନା କରିବା। ପ୍ରସ୍ତାବନା। ପ୍ରଥମେ ସେହି ମହାନ ସନ୍ଥଗଣଙ୍କ ଚରଣରେ ପ୍ରଣିପାତ କରିବା, ଯାହାଙ୍କର କୃପା ଦୃଷ୍ଟି ମାତ୍ରକେ ସମସ୍ତ ପାପ ଧୋଇ ହୋଇଯାଏ। ସନ୍ଥଙ୍କର ବାଣୀ ବଡ଼ ମଧୁର ଓ ଶିକ୍ଷାପ୍ରଦ। ଭକ୍ତ ମନରେ ତାହା ଅପୂର୍ବ ଆନନ୍ଦ ଖେଳାଇ ଦିଏ। ସେମାନଙ୍କ ମନରେ କୌଣସି ଭେଦଭାବ ଯଥା ଏହା ମୋର ତାହା ତୁମର ଏପରି ବିଚାର ନଥାଏ। ତାଙ୍କର ଋଣ ଏ ଜନ୍ମରେ କ'ଣ ଅନେକ ଜନ୍ମରେ ମଧ୍ୟ ପରିଶୋଧ କରାଯାଇପାରିବ ନାହିଁ। ଉଦି ବା ବିଭୂତି। ଏହା ସର୍ବଜନ ବିଦିତ ଯେ ବାବା ସମସ୍ତଙ୍କଠାରୁ ଦକ୍ଷିଣା ନେଉଥିଲେ ଏବଂ ସେଥିରୁ ବୃହତ ଅଂଶ ଦାନ କରିସାରିବା ପରେ ଯାହା ବଳୁଥିଲା ସେଥିରୁ ସେ ଜାଳେଣୀ ସଂଗ୍ରହ କରି ଧୂନିକୁ ପ୍ରଜ୍ୱଳିତ କରି ରଖୁଥିଲେ। ଏହି ଧୂନିରୁ ଭସ୍ମ ହେଉଛି ଉଦି। ଭକ୍ତମାନେ ଶିରିଡ଼ିରୁ ପ୍ରସ୍ଥାନ କରିବା ସମୟରେ ଏହି ଭସ୍ମ ସେମାନଙ୍କୁ ମୁକ୍ତ ହସ୍ତରେ ବିତରଣ କରାଯାଉଥିଲା। ଏହି ଉଦିରୁ ବାବା କ'ଣ ଶିକ୍ଷା ଦିଅନ୍ତି? ଏହି ବ୍ରହ୍ମାଣ୍ଡର ସମସ୍ତ ପଦାର୍ଥ ଉଦି ବା ଭସ୍ମତୁଲ୍ୟ କ୍ଷଣସ୍ଥାୟୀ। ପଞ୍ଚତତ୍ତ୍ୱରେ ନିର୍ମିତ ଆମର ଏହି ଶରୀର ମଧ୍ୟ ସାଂସାରିକ ଭୋଗାଦୀପରେ ଦିନେ ବିନାଶ ହୋଇ ଭସ୍ମରେ ପରିଣତ ହେବ। ଭକ୍ତମାନଙ୍କୁ ଏହି କଥା ସ୍ମରଣ କରାଇବା ନିମନ୍ତେ ଅର୍ଥାତ୍ ସେମାନଙ୍କ ଶରୀର ବି ଶେଷରେ ଭସ୍ମରେ ପରିଣତ ହେବ, ବାବା ଉଦି ବିତରଣ କରୁଥିଲେ। ଉଦି ଦ୍ୱାରା ବାବା ଆଉ ଗୋଟିଏ ଶିକ୍ଷା ମଧ୍ୟ ପ୍ରଦାନ କରୁଥିଲେ ଯେ ବ୍ରହ୍ମ ହିଁ ସତ୍ୟ ଏବଂ ଜଗତ୍ ମିଥ୍ୟା ଅଟେ। ଏହି ସଂସାରରେ ବସ୍ତୁତଃ କିଏ କାହାର ପିତା, ପୁତ୍ର ବା ପତ୍ନୀ ନୁହେଁ। ଆମେ ଏକା ଆସିଛୁ ଏବଂ ଏକା ହିଁ ଯିବା। ପୂର୍ବରୁ ଦେଖାଯାଇଛି ଏବଂ ବର୍ତ୍ତମାନ ମଧ୍ୟ ଅନୁଭବ
କରାଯାଉଛି ଯେ ଉଦି ଦ୍ୱାରା ଅନେକ ଶାରୀରିକ ଏବଂ ମାନସିକ ରୋଗୀ ସୁସ୍ଥତା ଲାଭ କରୁଛନ୍ତି। ପ୍ରକୃତରେ ବାବା ଭକ୍ତମାନଙ୍କୁ ଦକ୍ଷିଣା ଏବଂ ଉଦି ଦ୍ୱାରା ସତ୍ୟ ଏବଂ ଅସତ୍ୟର ବିବେକ ତଥା ଅସତ୍ୟ ତ୍ୟାଗ କରିବାର ସିଦ୍ଧାନ୍ତ ଶିକ୍ଷା ଦେଉଥିଲେ। ଉଦିରୁ ବୈରାଗ୍ୟ ଏବଂ ଦକ୍ଷିଣାରୁ ତ୍ୟାଗର ଶିକ୍ଷା ମିଳିଥାଏ। ଏହି ଉଭୟର ଅଭାବରେ ମାୟା ରୂପକ ଭବସାଗରକୁ ପାର କରିବା କଠିନ। ଏଥିପାଇଁ ବାବା ଅନ୍ୟମାନଙ୍କର ପୀଡ଼ା ନିଜେ ସହ୍ୟ କରି ଦକ୍ଷିଣା ଗ୍ରହଣ କରୁଥିଲେ। ଭକ୍ତମାନେ ବିଦାୟ ନେବା ସମୟରେ ପ୍ରସାଦ ରୂପରେ ଉଦି ଦେଇ ତଥା ମସ୍ତକରେ ଲଗାଇ ସେମାନଙ୍କୁ ଆଶୀର୍ବାଦ କରୁଥିଲେ। ଯେତେବେଳେ ବାବା ପ୍ରସନ୍ନ ଚିତ୍ତରେ ଥିଲେ, ପ୍ରେମ ସହକାରେ ଗୀତ ଗାଉଥିଲେ। ଏପରି ଏକ ଭଜନ ଉଦି ସମ୍ବନ୍ଧରେ ଅଛି। ରମତେ ରାମ ଆଓଜି ଆଓଜି ଉଦିଆ କି ଗୋନିଆ ଲାଉଜି। ବାବା ବଡ଼ ଶୁଦ୍ଧ ଓ ମଧୁର ସ୍ୱରରେ ଏହା ଗାଉଥିଲେ। ଏସବୁ ତ ଉଦିର ଆଧ୍ୟାତ୍ମିକ ପ୍ରଭାବ ସମ୍ବନ୍ଧରେ ଉଲ୍ଲେଖ କରାଗଲା। ତାହାର ଭୌତିକ ପ୍ରଭାବ ମଧ୍ୟ ଥିଲା, ଯାହା ଭକ୍ତମାନଙ୍କର ସ୍ୱାସ୍ଥ୍ୟ, ସମୃଦ୍ଧି, ଚିନ୍ତାମୁକ୍ତି ଏବଂ ଅନେକ ସାଂସାରିକ ଉପକାର କରୁଥିଲା। ଏହିପରି ଉଭୟ ଆଧ୍ୟାତ୍ମିକ ଓ ସାଂସାରିକ କଲ୍ୟାଣ ଦିଗରେ ଉଦିର ମହାତ୍ମ୍ୟ ଅନନ୍ୟ। ଏବେ ଉଦି ପ୍ରସଙ୍ଗରେ କିଛି କାହାଣୀ ଶୁଣିବା। ବିଛା ଦଂଶନ। ନାସିକର ନାରାୟଣ ମୋତିରାମ ଜାନି ବାବାଙ୍କର ଭକ୍ତ ଥିଲେ। ବାବାଙ୍କର ଅନ୍ୟ ଜଣେ ଭକ୍ତ ରାମଚନ୍ଦ୍ର ବାମନ ମୋଡ଼କଙ୍କ ଅଧୀନରେ ସେ କାମ କରୁଥିଲେ। ଥରେ ସେ ତାଙ୍କର ମାଙ୍କ ସହ ଶିରିଡ଼ି ଗଲେ ଓ ବାବାଙ୍କର ଦର୍ଶନ କଲେ। ବାବା ତାଙ୍କ ମାଙ୍କୁ କହିଲେ କି ଏବେ ତୁମର ପୁତ୍ର ଚାକିରି ଛାଡ଼ି ସ୍ୱତନ୍ତ୍ର ବ୍ୟବସାୟ କରିବା ଉଚିତ। କିଛି ଦିନ ପରେ ବାବାଙ୍କର ବଚନ ସତ୍ୟ ହେଲା। ନାରାୟଣୀ ଜାନି ଚାକିରି ଛାଡ଼ି ଏକ ବୋର୍ଡ଼ିଂ ଗୃହ ଆନନ୍ଦାଶ୍ରମ ଚଳାଇବା ଆରମ୍ଭ କଲେ।
ତାହା ବେଶ୍ ଭଲ ଚାଲିଲା। ଥରେ ନାରାୟଣୀ ରାଓଙ୍କର ଜଣେ ବନ୍ଧୁଙ୍କୁ ଗୋଟିଏ ବିଛା କାମୁଡ଼ି ଦେଲା। ତାଙ୍କର ଶରୀରରେ ଅସହ୍ୟ ପୀଡ଼ା ହେଲା। ଏପରି କ୍ଷେତ୍ରରେ ଉଦିର ପ୍ରଭାବ ରାମବାଣ ସଦୃଶ ଅଟେ। ବିଛା କାମୁଡ଼ିବା ସ୍ଥାନରେ ତାକୁ କେବଳ ଲଗାଇ ଦେବା କଥା। ନାରାୟଣ ଉଦି ଖୋଜିଲେ, କିନ୍ତୁ ପାଇଲେ ନାହିଁ। ବାବାଙ୍କର ଫଟୋ ସମ୍ମୁଖରେ ଛିଡ଼ା ହୋଇ ସେ ସହାୟତା ନିମନ୍ତେ ପ୍ରାର୍ଥନା କଲେ ଏବଂ ତାଙ୍କର ନାମ ନେଇ ତାଙ୍କ ସମ୍ମୁଖରେ ଜଳୁଥିବା ଧୂପକାଠିର କିଛି ଭସ୍ମକୁ ବାବାଙ୍କର ଉଦି ମନେକରି ବିଛା କାମୁଡ଼ିଥିବା ସ୍ଥାନରେ ଲଗାଇ ଦେଲେ। ଆଶ୍ଚର୍ଯ୍ୟର କଥା, ସେ ହାତ ହଟାଇବା ମାତ୍ରେ ପୀଡ଼ା ଦୂର ହୋଇଗଲା ଏବଂ ଦୁହେଁ ଖୁସି ମନରେ ଫେରିଲେ। ପ୍ଲେଗରୁ ମୁକ୍ତି। ଥରେ ବାନ୍ଦ୍ରାର ଜଣେ ଭକ୍ତ ଦୂରସ୍ଥାନରେ ରହୁଥିବା ତାଙ୍କର କନ୍ୟା ପ୍ଲେଗ ରୋଗରେ ଆକ୍ରାନ୍ତ ହୋଇଥିବାର ଶୁଣିଲେ। ତାଙ୍କ ପାଖରେ ଉଦି ନଥିଲା। ତେଣୁ ନାନା ସାହେବ ଚନ୍ଦୋରକରଙ୍କୁ ଉଦି ପଠାଇବା ପାଇଁ ସେ ଖବର ଦେଲେ। ସେତେବେଳେ ନାନା ସାହେବ ଥାନେ ରେଳ ଷ୍ଟେସନ ନିକଟରେ ଥିଲେ। ପତ୍ନୀଙ୍କ ସହିତ ମିଶି ସେ କଲ୍ୟାଣ ଯାତ୍ରା କରୁଥିଲେ। ତାଙ୍କ ପାଖରେ ମଧ୍ୟ ସେତେବେଳେ ଉଦି ନଥିଲା। ତେଣୁ ସେ ରାସ୍ତାରୁ କିଛି ଧୂଳି ଉଠାଇ ଆଣିଲେ ଏବଂ ଶ୍ରୀ ସାଇବାବାଙ୍କର ଧ୍ୟାନ କରି ତାଙ୍କର ସହାୟତା ନିମିତ୍ତ ପ୍ରାର୍ଥନା କଲେ ତଥା ସେହି ଧୂଳିକୁ ତାଙ୍କର ପତ୍ନୀଙ୍କ ମସ୍ତକରେ ଲଗାଇ ଦେଲେ। ଆଶ୍ଚର୍ଯ୍ୟର ବିଷୟ ଯେ ସେହି ମୁହୂର୍ତ୍ତରୁ ଉକ୍ତ ବ୍ୟକ୍ତିଙ୍କର କନ୍ୟାର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ହେବାକୁ ଲାଗିଲା ଏବଂ ସେ ସୁସ୍ଥ ହୋଇଗଲା। ଜାମନେଗର ବିଲକ୍ଷଣ ଚମତ୍କାର। 1904ରୁ 1905 ମସିହାରେ ନାନା ସାହେବ ଚନ୍ଦୋରକର ଖାନଦେଶ ଜିଲ୍ଲା ଜାମନେରରେ ମାମଲତଦାର ଥିଲେ। ଏହା ଶିରିଡ଼ି ଠାରୁ ପ୍ରାୟ 100 ମାଇଲ ଦୂରରେ ଅବସ୍ଥିତ। ନାନା ସାହେବଙ୍କ କନ୍ୟା ମୈନାତାଇ ସେହି ସମୟରେ ଗର୍ଭାବସ୍ଥାରେ ଥିଲେ ଏବଂ ପ୍ରସବ ସମୟ ଉପନୀତ ହୋଇଯାଇଥିଲା। ମାତ୍ର ପ୍ରସବ ନ ହେବାରୁ ତାଙ୍କର ଅବସ୍ଥା ବଡ଼ ଉଦ୍ବେଗଜନକ ହୋଇପଡ଼ିଥିଲା। 2-3 ଦିନ ଧରି ଭୀଷଣ ବେଦନା ହେଉଥିଲା। ନାନା ସାହେବ
ସମସ୍ତ ପ୍ରୟାସ କଲେ, କିନ୍ତୁ କିଛି ଫଳ ହେଲା ନାହିଁ। ଏହାପରେ ସେ ବାବାଙ୍କୁ ସ୍ମରଣ କରି ତାଙ୍କର ସହାୟତା ନିମିତ୍ତ ପ୍ରାର୍ଥନା କଲେ। ସେହି ସମୟରେ ଶିରିଡ଼ିରେ ରାମଗୀର ବୁବା, ଯାହାଙ୍କୁ ବାବା ବାପୁଗୀର ବୁବା ବୋଲି ଡାକୁଥିଲେ, ତାଙ୍କ ଘର ଖାନଦେଶକୁ ଯିବାକୁ ବାହାରିଥିଲେ। ବାବା ତାଙ୍କୁ ଡାକି ଉଦି ଏବଂ ଗୋଟିଏ ଆରତି ବହି ଦେଇ ଫେରିବା ବାଟରେ ଜାମନେରରେ ଓହ୍ଲାଇ ନାନା ସାହେବଙ୍କୁ ତାହା ଦେବାକୁ କହିଲେ। ରାମଗୀର ବୁବା କହିଲେ କି ତାଙ୍କ ପାଖରେ ମାତ୍ର 2 ଟଙ୍କା ଅଛି। ଏତିକିରେ ବଡ଼ କଷ୍ଟରେ ସେ ଜଳଗାଓଁ ପର୍ଯ୍ୟନ୍ତ ଯାଇପାରିବେ। ସେଠାରୁ 30 ମାଇଲ ଆଗକୁ ପୁଣି ଯିବେ କିପରି? ବାବା କହିଲେ, ଚିନ୍ତା କରିବାର ନାହିଁ, ସବୁ ବ୍ୟବସ୍ଥା ହୋଇଯିବ। ବାବାଙ୍କ ଉକ୍ତି ଉପରେ ବିଶ୍ୱାସ କରି ରାମଗୀର ବୁବା ଶିରିଡ଼ି ପ୍ରସ୍ଥାନ କଲେ ଏବଂ ରାତି 2:45 ସମୟରେ ଜଳଗାଓଁରେ ପହଞ୍ଚିଲେ। ତାଙ୍କ ପାଖରେ ମାତ୍ର 2 ଅଣା ବାକି ଥିଲା। ଷ୍ଟେସନରେ ସେ ଓହ୍ଲାଇବା ମାତ୍ରେ କେହି ଜଣେ ବଡ଼ ପାଟିରେ ଡାକୁଥିବାର ଶୁଣାଗଲା। ଶିରିଡ଼ିରୁ ଆସିଥିବା ବାପୁଗୀର ବୁବା କେଉଁଠି ଅଛନ୍ତି, ସେ ଆଗକୁ ଯାଇ, ମୁଁ ଶିରିଡ଼ିରୁ ଆସିଛି ଏବଂ ମୋର ନାମ ବାପୁଗୀର ବୁବା ବୋଲି ପରିଚୟ ଦେଲେ। ଆଗନ୍ତୁକ ଜଣକ ତାକୁ ନାନା ସାହେବ ଚନ୍ଦୋରକର ପଠାଇଛନ୍ତି ବୋଲି କହି ଏକ ସୁସଜ୍ଜିତ ଟାଙ୍ଗା ନିକଟକୁ ନେଇଗଲା। ଟାଙ୍ଗାରେ 2ଟି ସୁନ୍ଦର ହୃଷ୍ଟପୃଷ୍ଟ ଘୋଡ଼ା ଯୋଚା ହୋଇଥିଲା। ଦ୍ରୁତ ଗତିରେ ଟାଙ୍ଗାଟି ଚାଲିଲା। କିଛି ସମୟ ପରେ ଗୋଟିଏ ସ୍ଥାନରେ ଟାଙ୍ଗାଟି ଅଟକିଲା। ଘୋଡ଼ାକୁ ପାଣି ପିଇବାକୁ ଦିଆଗଲା। ଏହା ମଧ୍ୟରେ ସେହି ଅଜ୍ଞାତ ବ୍ୟକ୍ତି ତଥା ଟାଙ୍ଗା ଚାଳକ ରାମଗୀର ବୁବାଙ୍କୁ ସାମାନ୍ୟ ଜଳ ଯୋଗ କରିବା ପାଇଁ ଅନୁରୋଧ କରାଗଲା। ତେବେ ତାଙ୍କର ନିଶଦାଢ଼ି ତଥା ବେଶଭୂଷାରୁ ସେ ମୁସଲମାନ ମନେକରି ରାମଗୀର ବୁବା ଜଳପାନ କରିବାକୁ ମନା କରିଦେଲେ। ଟାଙ୍ଗା ଚାଳକ ଜଣକ ତାଙ୍କର ମନ କଥା ଜାଣିପାରି କହିଲେ ସେ ଗଡ଼ୱାଲର କ୍ଷତ୍ରିୟ ବଂଶୀ ହିନ୍ଦୁ ଅଟନ୍ତି। ନାନା ସାହେବ ତାଙ୍କ ପାଇଁ ଏହି ଜଳଖିଆ ପଠାଇଛନ୍ତି। ତେଣୁ ମନରେ କିଛି ସନ୍ଦେହ ରଖିବା ଉଚିତ ନୁହେଁ। ଏହାପରେ ରାମଗୀର ବୁବା ତାଙ୍କ ସହ ମିଶି ଜଳପାନ କଲେ ଏବଂ
ପୁଣି ଯାତ୍ରା ଆରମ୍ଭ କରି ସୂର୍ଯ୍ୟୋଦୟ ବେଳକୁ ଜାମନେରରେ ପହଞ୍ଚିଗଲେ। ରାମଗୀର ବୁବା ଶୌଚକ୍ରିୟା ନିମନ୍ତେ ଗଲେ ଏବଂ କିଛି ସମୟ ପରେ ଯେତେବେଳେ ଫେରିଲେ, ଘୋଡ଼ାଗାଡ଼ି କିମ୍ବା ଚାଳକ କାହାକୁ ନ ଦେଖି ଆଶ୍ଚର୍ଯ୍ୟଚକିତ ହୋଇଗଲେ। ସେ ଜାଣିପାରୁନଥିଲେ ତାଙ୍କୁ କିଛି ସୂଚନା ନ ଦେଇ ଗାଡ଼ିଟି କିପରି କୁଆଡ଼େ ପଳାଇଗଲା। ନିକଟରେ ଥିବା କଚେରୀ ପାଖକୁ ଯାଇ ସେ ନାନା ସାହେବଙ୍କ ଘର ପଚାରିଲେ ଏବଂ ତାଙ୍କ ଘରକୁ ଯାଇ ବାବା ତାଙ୍କ ହାତରେ ପଠାଇଥିବା ଆରତି ଓ ଉଦି ପ୍ରଦାନ କଲେ। ସେହି ସମୟରେ ମଇନାତାଇଙ୍କର ଅବସ୍ଥା ବଡ଼ ଉଦ୍ବେଗଜନକ ହୋଇଥିଲା ଓ ସମସ୍ତେ ବ୍ୟସ୍ତ ହୋଇ ପଡ଼ିଥିଲେ। ନାନା ସାହେବ ପତ୍ନୀଙ୍କୁ ଡାକି ଉଦିକୁ ପାଣିରେ ଗୋଳାଇ କନ୍ୟାକୁ ପିଇବାକୁ ଦେବାକୁ ଏବଂ ଆରତି କରିବାକୁ କହିଲେ। ବାବାଙ୍କର ସହାୟତା ବଡ଼ ସମୟୋପଯୋଗୀ ବୋଲି ତାଙ୍କର ମନେ ହେଲା। ଆଶ୍ଚର୍ଯ୍ୟର ବିଷୟ ଯେ ଉଦ୍ଦୀପାନ କରିବାର କିଛି ସମୟ ପରେ ପ୍ରସବ କୁଶଳତାପୂର୍ବକ ହୋଇଗଲା। ଏହାପରେ ରାମଗୀର ବୁବା ଫେରିବାକୁ ପ୍ରସ୍ତୁତ ହୋଇ ନାନା ସାହେବଙ୍କୁ ଟାଙ୍ଗା ଚାଳକ, ଟାଙ୍ଗା ତଥା ଜଳପାନ ଆଦି ବ୍ୟବସ୍ଥା ନିମନ୍ତେ ଧନ୍ୟବାଦ ଦେଲେ। କିନ୍ତୁ ନାନା ସାହେବ ଏକଥା ଶୁଣି ଆଶ୍ଚର୍ଯ୍ୟଚକିତ ହୋଇଗଲେ, କାରଣ ସେ କୌଣସି ଟାଙ୍ଗା କି ଟାଙ୍ଗା ଚାଳକକୁ ପଠାଇ ନଥିଲେ ତଥା ଶିରିଡ଼ିରୁ ସେ ଆସୁଥିବା ନେଇ ତାଙ୍କଠାରେ କୌଣସି ପୂର୍ବ ସୂଚନା ନଥିଲା। ଥାନେର ଅବସରପ୍ରାପ୍ତ ମାମଲତଦାର ବିଭି ଦେବ ନାନା ସାହେବ ଚନ୍ଦୋରକରଙ୍କ ପୁତ୍ର ବାପୁ ସାହେବ ଚନ୍ଦୋରକର ଏବଂ ଶିରିଡ଼ିର ରାମଗୀର ବୁବାଙ୍କୁ ଏହି ବିଷୟରେ ପଚାରିଥିଲେ ଏବଂ ସେମାନଙ୍କ ଉତ୍ତରରେ ପୂର୍ଣ୍ଣ ସନ୍ତୁଷ୍ଟ ହୋଇ ଶ୍ରୀ ସାଇଲୀଳା ପତ୍ରିକାର ଭାଗ 13 ସଂଖ୍ୟା 11, 12, 13ରେ ଗଦ୍ୟ ଏବଂ ପଦ୍ୟ ଆକାରରେ ଏକ ସୁନ୍ଦର ରଚନା ପ୍ରକାଶ କରିଥିଲେ। ବିଭି ନରସିଂହ ସ୍ୱାମୀ ମଧ୍ୟ ମଇନତାଇ ଭାଗ 5 ପୃଷ୍ଠା 14, ବାପୁ ସାହେବ ଚନ୍ଦୋରକର ଭାଗ 20 ପୃଷ୍ଠା 50, ରାମଗୀର ବୁବା ଭାଗ 27 ପୃଷ୍ଠା 83 କ ବୟାନ ନେଇଥିଲେ ଏବଂ ତାହା ଧାରାବାହିକ ଭାବରେ 1 ଜୁନ 1936, 16 ସେପ୍ଟେମ୍ବର 1936 ଏବଂ 1 ଡିସେମ୍ବର 1936 ସଂଖ୍ୟାରେ ପ୍ରକାଶିତ ହୋଇଛି। ଭକ୍ତଙ୍କ ଅନୁଭବ ପୁସ୍ତକର ତୃତୀୟ ସଂଖ୍ୟାରେ ମଧ୍ୟ ଏହି ଅନୁଭୂତି ମଧ୍ୟ ପ୍ରକାଶିତ ହୋଇଛି।
ନିମ୍ନଲିଖିତ ପ୍ରସଙ୍ଗ ରାମଗୀର ବୁବାଙ୍କ ଉକ୍ତି ଅନୁସାରେ ଉଦ୍ଧୃତ ହୋଇଛି। ଦିନେ ବାବା ମୋତେ ତାଙ୍କ ପାଖକୁ ଡାକି ଗୋଟିଏ ଉଦିପୁଡ଼ିଆ ଏବଂ ଆରତି ବହି ଦେଲେ ତଥା ଜାମନେର ଯାଇ ନାନା ସାହେବଙ୍କୁ ହସ୍ତାନ୍ତର କରିବା ପାଇଁ କହିଲେ। ମୁଁ କହିଲି, ମୋ ପାଖରେ ମାତ୍ର 2 ଟଙ୍କା ଅଛି। କୋପର ଗାଁରୁ ଜଳଗାଁଉ ଯିବା ଏବଂ ପୁଣି ସେଠାରୁ ବଳଦ ଗାଡ଼ିରେ ଜାମନେର ଯିବା ପାଇଁ ଏହି ଅର୍ଥ ଅଣ୍ଟିବ ନାହିଁ। ବାବା କହିଲେ, ଆଲ୍ଲା ଦେଗା। ସେଦିନ ଶୁକ୍ରବାର ଥିଲା। ମୁଁ ଶୀଘ୍ର ବାହାରି ପଡ଼ିଲି। ମନ ମାଡ଼ରେ ସନ୍ଧ୍ୟା 6:30 ଓ ଜଳଗାଁରେ ପହଞ୍ଚିଲା ବେଳକୁ ରାତି 2:45 ହୋଇଥିଲା। ସେହି ସମୟରେ ପ୍ଲେଗ ରୋଗ ଯୋଗୁଁ କଟକଣା ଜାରି ହୋଇଥାଏ। ଏଣୁ ମୁଁ କିପରି ଜାମନେର ଯିବି ଭାବୁଥିଲି। ରାତି 3ଟା ସମୟରେ ଜଣେ ବ୍ୟକ୍ତି ଆସିଲେ। ସେ ଗୋଡ଼ରେ ଲମ୍ବା ଜୋତା ପିନ୍ଧିଥିଲେ ଓ ମୁଣ୍ଡରେ ପଗଡ଼ି ବାନ୍ଧିଥିଲେ। ସେ ମୋତେ ଟାଙ୍ଗାରେ ବସାଇଲେ ଓ ଟାଙ୍ଗା ଚାଲିଲା। ମୁଁ ଟିକେ ଭୟଭୀତ ହୋଇଯାଇଥିଲି। ବାଟରେ ଭଗୁର ପାଖରେ ମୁଁ ଜଳପାନ କଲି। ଯେତେବେଳେ ସକାଳେ ଜାମନେର ପହଞ୍ଚିଲି, ହଠାତ୍ ଶୌଚାଳୟ ଯିବାକୁ ଇଚ୍ଛା ହେଲା। ତାପରେ ଯେତେବେଳେ ଫେରିଛି, କେହି ନଥିଲେ। ଟାଙ୍ଗା ଓ ଟାଙ୍ଗା ଚାଳକ ଅଦୃଶ୍ୟ ହୋଇଯାଇଥିଲେ। ବାବା ଏବେ ବି ଜାଗ୍ରତ। ନାରାୟଣ ରାଓ। ଭକ୍ତ ନାରାୟଣ ରାଓଙ୍କର ବାବାଙ୍କୁ 3 ଥର ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତ ହୋଇଥିଲା। 1918 ମସିହାରେ ବାବାଙ୍କ ମହାସମାଧିର 3 ବର୍ଷ ପରେ ଥରେ ସେ ଶିରିଡ଼ି ଯିବାକୁ ଚାହୁଁଥିଲେ, କିନ୍ତୁ କୌଣସି କାରଣବଶତଃ ତାହା ସମ୍ଭବ ହେଉନଥିଲା। ବାବା ସମାଧିସ୍ଥ ହେବାର ବର୍ଷକ ପରେ ସେ ରୁଗ୍ଣ ହୋଇପଡ଼ିଲେ। କୌଣସି ଚିକିତ୍ସାରୁ ଉପକାର ମିଳିଲା ନାହିଁ। ଦିନ ରାତି ସେ ବାବାଙ୍କର ଧ୍ୟାନ କରିବାରେ ଲାଗିଲେ। ଦିନେ ରାତିରେ ଗୋଟିଏ ସ୍ୱପ୍ନ ଦେଖିଲେ। ଏକ ଗୁମ୍ଫା ମଧ୍ୟରୁ ବାବା ବାହାରି ଆସୁଛନ୍ତି ଏବଂ ତାଙ୍କୁ ସାନ୍ତ୍ୱନା ଦେଇ କହୁଛନ୍ତି, ବ୍ୟସ୍ତ ହୁଅ ନାହିଁ, କାଲିଠାରୁ ଭଲ ହୋଇଯିବ ଏବଂ ସପ୍ତାହ ପରେ ଚାଲବୁଲା କରିବାକୁ ଲାଗିବ। ଠିକ୍ ସେହି ସମୟରେ ନାରାୟଣ ରାଓ ସୁସ୍ଥ ହୋଇଗଲେ। ଏବେ ଏହା ବିଚାର କରିବାର କଥା ଯେ ବାବା ଦେହଧାରୀ ଥିବାବେଳେ ତାଙ୍କୁ ଜୀବିତ କୁହାଯାଉଥିଲା ଏବଂ ଦେହତ୍ୟାଗ କଲେ ବୋଲି ସେ କ'ଣ ମୃତ ହୋଇଗଲେ? ନୁହେଁ, ବାବା ଅମର, ଜୀବନ ଓ ମୃତ୍ୟୁର ଊର୍ଦ୍ଧ୍ୱରେ। ଥରେ ଯିଏ ଅନନ୍ୟ ଭାବରେ ତାଙ୍କର ଶରଣାଗତ ହୋଇଛି, ସେ ଯେଉଁଠାରେ ବି ଥାଉ ନା କାହିଁକି, ସେ ତା'ର ପୂର୍ଣ୍ଣ ସହାୟତା କରିଥାନ୍ତି। ସେ ସର୍ବଦା ପାଖ ପାଖରେ ରହିଥାନ୍ତି।
ଆଉ ଯେଉଁପରି ରୂପ ନେଇ ମଧ୍ୟ ଭକ୍ତ ସମ୍ମୁଖରେ ପ୍ରକଟ ହୋଇ ତାର ଇଚ୍ଛା ପୂର୍ଣ୍ଣ କରନ୍ତି। ଆପ୍ପା ସାହେବ କୁଲକର୍ଣ୍ଣୀ 1917 ମସିହାରେ ଆପ୍ପା ସାହେବ କୁଲକର୍ଣ୍ଣୀଙ୍କ ଶୁଭଦିନ ଆସିଲା। ଥାନେକୁ ତାଙ୍କର ବଦଳି ହୋଇଗଲା। ବାଲା ସାହେବ ଭାଟେଙ୍କଠାରୁ ପାଇଥିବା ଫଟୋକୁ ସେ ପ୍ରତ୍ୟହ ପୂଜା କରୁଥିଲେ। ବଡ଼ ନିର୍ମଳ ହୃଦୟରେ ସେ ପୂଜା କରୁଥିଲେ। ପ୍ରତିଦିନ ଫୁଲ, ଚନ୍ଦନ ଏବଂ ନୈବେଦ୍ୟ ବାବାଙ୍କୁ ଅର୍ପଣ କରୁଥିଲେ ଏବଂ ତାଙ୍କର ଦର୍ଶନ ପାଇଁ ଅଭିଳାଷ ରଖିଥିଲେ। ଏହି ବିଷୟରେ ଏତିକି କୁହାଯାଇପାରେ ଯେ ଭାବପୂର୍ବକ ବାବାଙ୍କର ଫଟୋକୁ ଦେଖିବା ମଧ୍ୟ ବାବାଙ୍କ ଦର୍ଶନ ସହିତ ସମାନ ଅଟେ। ନିମ୍ନରେ ବର୍ଣ୍ଣିତ କଥାରୁ ଏହା ସ୍ପଷ୍ଟ ହୁଏ। ଫଟୋ ଦ୍ୱାରା ବାବାଙ୍କର ସଗୁଣ ଉପାସନା। ବାଲା ସାହେବ ସୁତାର ମୁମ୍ବାଇରେ ବାଲାବୁବା ନାମରେ ଜଣେ ସନ୍ଥ ଥିଲେ। ତାଙ୍କର ଅନନ୍ୟ ଭକ୍ତିଭାବ, ଜଣାଣ ଓ ଭଜନ ଗାନ ଏବଂ ଆଚରଣ ଦ୍ୱାରା ସେ ଆଧୁନିକ ତୁକାରାମ ଭାବରେ ଖ୍ୟାତି ଅର୍ଜନ କରିଥିଲେ। 1917 ମସିହାରେ ସେ ଶିରିଡ଼ି ଆସିଲେ। ଯେତେବେଳେ ସେ ବାବାଙ୍କୁ ପ୍ରଣାମ କଲେ, ବାବା କହିଲେ, ମୁଁ ତ ଏହାଙ୍କୁ 4 ବର୍ଷ ହେଲା ଜାଣିଛି। ବାଲବୁବା ଆଶ୍ଚର୍ଯ୍ୟ ହୋଇଗଲେ ଏବଂ କହିଲେ, ସେ ତ ପ୍ରଥମ ଥର ପାଇଁ ଶିରିଡ଼ି ଆସିଛନ୍ତି। ଏହା କିପରି ସମ୍ଭବ ହେଲା? ଗୂଢ଼ ଚିନ୍ତା କରିବା ପରେ ସେ ବାବାଙ୍କର ଉକ୍ତିର ଅର୍ଥ ହୃଦବୋଧ କଲେ ଏବଂ ମନ ଭିତରେ ଭାବିବାକୁ ଲାଗିଲେ ଯେ ଏହି ସନ୍ଥ କେତେ ସର୍ବବ୍ୟାପକ ଏବଂ ସର୍ବଜ୍ଞାନୀ ତଥା ଭକ୍ତମାନଙ୍କ ପ୍ରତି ତାଙ୍କର ହୃଦୟରେ କେତେ ଦୟା ପୂରି ରହିଛି। ମୁଁ ତ ତାଙ୍କର ଫଟୋକୁ କେବଳ ନମସ୍କାର କରିଥିଲି। ସେହି ଘଟଣା ମଧ୍ୟ ସେ ଜାଣିଛନ୍ତି। ଏଥିପାଇଁ ସେ ମୋତେ ସେକଥାର ଅନୁଭବ କରାଇଲେ ଯେ ତାଙ୍କର ଫଟୋ ଦେଖିବା ମଧ୍ୟ ତାଙ୍କର ଦର୍ଶନ ସଦୃଶ ଅଟେ। ଏବେ ଆମେ ଆପ୍ପା ସାହେବଙ୍କ କଥାକୁ ଆସିବା। ସେ ଯେତେବେଳେ ଥାନେରେ ଥିଲେ, ତାଙ୍କୁ ଭୀମବଡ଼ି ଗସ୍ତରେ ଯିବାକୁ ହେଲା। ସପ୍ତାହେ ପର୍ଯ୍ୟନ୍ତ ସେଠାରୁ ଫେରିବା ସମ୍ଭବ ନଥିଲା। ତାଙ୍କର ଅନୁପସ୍ଥିତିରେ ତୃତୀୟ ଦିନ ତାଙ୍କ ଘରେ ନିମ୍ନଲିଖିତ ବିଚିତ୍ର ଘଟଣା ଘଟିଲା। 2 ପ୍ରହର ସମୟରେ ଆପ୍ପା ସାହେବଙ୍କ ଘରକୁ ଜଣେ ଫକୀର ଆସିଲେ, ଯାହାଙ୍କର ସ୍ୱରୂପ ବାବାଙ୍କର ଫଟୋ ଅନୁରୂପ ଥିଲା। ଶ୍ରୀମତୀ କୁଲକର୍ଣ୍ଣୀ ତଥା ତାଙ୍କର ପିଲାମାନେ ଭ୍ରମରେ ପଡ଼ି ତାଙ୍କୁ ପଚାରିଲେ, ଆପଣ ଶିରିଡ଼ିର ସାଇବାବା ତ ନୁହନ୍ତି? ଏହାର ଉତ୍ତରରେ ଅଜ୍ଞାତ ବ୍ୟକ୍ତି ଜଣକ କହିଲେ,
ମୁଁ ତ ସାଇବାବାଙ୍କର ଆଜ୍ଞାବହ ସେବକ ଏବଂ ତାଙ୍କର ଆଦେଶ କ୍ରମେ ହିଁ ଆପଣଙ୍କର କୁଶଳ ସମାଚାର ଜାଣିବା ପାଇଁ ଆସିଛି। ଫକୀର ଜଣକ ଦକ୍ଷିଣା ମାଗିଲେ ଏବଂ ଶ୍ରୀମତୀ କୁଲକର୍ଣ୍ଣୀ ତାଙ୍କୁ 1 ଟଙ୍କା ଦେଲେ। ତାପରେ ଫକୀର ତାଙ୍କୁ ଗୋଟିଏ ଉଦି ପୁଡ଼ିଆ ଦେଇ ତାକୁ ପୂଜାଘର ଫଟୋ ପାଖରେ ରଖିବାକୁ କହିଲେ। ଏହାପରେ ସେ ଚାଲିଗଲେ। ଏବେ ଆସନ୍ତୁ ବାବାଙ୍କର ଅଦ୍ଭୁତ ଲୀଳା ଶ୍ରବଣ କରିବା। ଭୀମବଡ଼ିରେ ଆପା ସାହେବଙ୍କର ଘୋଡ଼ା ରୋଗିଣା ହୋଇଗଲା ଓ ଚାଲିପାରିଲା ନାହିଁ। ତେଣୁ ସେଦିନ ସନ୍ଧ୍ୟାରେ ସେ ଘରକୁ ଫେରି ଆସିଲେ। ଘରେ ପହଞ୍ଚି ପତ୍ନୀଙ୍କଠାରୁ ଫକୀର ଆସିଥିବା କଥା ଶୁଣିଲେ। ଫକୀରଙ୍କ ଦର୍ଶନରୁ ସେ ବଞ୍ଚିତ ହୋଇଥିବାରୁ ତାଙ୍କର ମନ ଦୁଃଖ ହେଲା ତଥା ପତ୍ନୀ ତାଙ୍କୁ ମାତ୍ର ଟଙ୍କାଟିଏ ଦକ୍ଷିଣା ଦେଇଥିବାରୁ ସେ ଆହୁରି ଦୁଃଖ କଲେ। ସେ ଥିଲେ ଅନ୍ତତଃ 10 ଟଙ୍କା ଦେଇଥାନ୍ତେ ବୋଲି ମନେ ମନେ ଭାବିଲେ। ଏହାପରେ ଫକୀର ଜଣକ କେଉଁଠି ଥିବେ ଭାବି ତୁରନ୍ତ ତାଙ୍କର ସନ୍ଧାନରେ ବାହାରି ପଡ଼ିଲେ। ଗ୍ରାମର ମସଜିଦ ଏବଂ ଅନ୍ୟାନ୍ୟ ସ୍ଥାନ ସେ ଖୋଜି ବୁଲିଲେ, କିନ୍ତୁ କେଉଁଠି ବି କିଛି ସୂଚନା ମିଳିଲା ନାହିଁ। ପାଠକଗଣ, 32 ଅଧ୍ୟାୟରେ ବାବାଙ୍କ ଉକ୍ତିକୁ ଏବେ ସ୍ମରଣ କରନ୍ତୁ। କ୍ଷୁଧା ପେଟରେ ଈଶ୍ୱରଙ୍କର ଅନ୍ୱେଷଣ କରିବା ଉଚିତ ନୁହେଁ। ଆପା ସାହେବଙ୍କୁ ଏହି ଶିକ୍ଷା ମିଳିଲା। ନିରାଶ ହୋଇ ଘରକୁ ଫେରି ସେ ଭୋଜନ କଲେ ଓ ତାପରେ ପୁଣି ବନ୍ଧୁ ଚିତ୍ରେଙ୍କ ସହ ଉକ୍ତ ଫକୀରଙ୍କ ସନ୍ଧାନରେ ବାହାରିଲେ। ଅଳ୍ପ କିଛି ବାଟ ଯାଇଛନ୍ତି, ବିପରୀତ ଦିଗରୁ ଜଣେ ଫକୀର ଆସୁଥିବାର ଦେଖାଗଲା। ଉଲ୍ଲେଖ୍ୟ ବାହୁଲ୍ୟ ଯେ ସେହି ଫକୀର ହିଁ ତାଙ୍କ ଘରକୁ ଆସିଥିଲେ। ବାବାଙ୍କ ରୂପ ସହ ତାଙ୍କର ଚେହେରାରେ ଅନେକ ସାମଞ୍ଜସ୍ୟ ଥିଲା। ଫକୀର ଜଣକ ହାତ ବଢ଼ାଇ ଦକ୍ଷିଣା ମାଗିଲେ। ଆପା ସାହେବ ତାକୁ ଟଙ୍କାଟିଏ ଦେଲେ। ସେ ଆହୁରି ମାଗିଲେ। ଏଥର 2 ଟଙ୍କା ଦେଲେ। ତଥାପି ସେ ସନ୍ତୁଷ୍ଟ ହେଲେ ନାହିଁ। ବନ୍ଧୁଙ୍କ ଠାରୁ 3 ଟଙ୍କା ଧାର ଆଣି ଦେଲେ, କିନ୍ତୁ ସେ ପୁଣି ମାଗିବାକୁ ଲାଗିଲେ। ତାପରେ ଆପା ସାହେବ ତାଙ୍କୁ ଘରକୁ ଆସିବାକୁ କହିଲେ। ସମସ୍ତେ ମିଶି ଘରକୁ ଗଲେ। ଆପା ସାହେବ ତାଙ୍କୁ ଆଉ 3 ଟଙ୍କା ଦେଲେ, ଅର୍ଥାତ୍ ମୋଟ 9 ଟଙ୍କା। ତଥାପି ଫକୀର ଜଣକ ଅସନ୍ତୁଷ୍ଟ ଜଣାପଡ଼ୁଥିଲେ ଏବଂ ମାଗିବାରେ ଲାଗିଥିଲେ। ଆପା ସାହେବ 10 ଟଙ୍କା ଦେବାକୁ କହିଥିଲେ। ତେଣୁ ତାଙ୍କଠାରୁ 10 ଟଙ୍କା ନେବା ପରେ ଫକୀର ସନ୍ତୁଷ୍ଟ ହେଲେ ଓ ଆଗରୁ ନେଇଥିବା 9 ଟଙ୍କା ତାଙ୍କୁ ଫେରାଇ ଦେଲେ। 9 ସଂଖ୍ୟା ବିଶେଷ ଅର୍ଥପୂର୍ଣ୍ଣ ତଥା ନବବୋଧା ଭକ୍ତିର ସୂଚକ।
ଏହା ଉଲ୍ଲେଖନୀୟ ବିଷୟ ଯେ ଲକ୍ଷ୍ମୀବାଈଙ୍କୁ ମଧ୍ୟ ବାବା ଶେଷ ସମୟରେ 9 ଟଙ୍କା ଦେଇଥିଲେ। ଉଦି ପୁଡ଼ିଆ ଖୋଲିବାରୁ ଆପା ସାହେବ ଦେଖିଲେ ଯେ ସେଥିରେ ଫୁଲ ପାଖୁଡ଼ା ଓ କିଛି ଅକ୍ଷତ ରହିଛି। ଯେତେବେଳେ ସେ ଶିରିଡ଼ି ଗଲେ ବାବା ତାଙ୍କୁ ତାଙ୍କର ମସ୍ତକରୁ ଗୋଟିଏ କେଶ ମଧ୍ୟ ଦେଲେ। ଉଦି ଏବଂ କେଶକୁ ଗୋଟିଏ ତାବିଜରେ ରଖି ସେ ତାହାକୁ ହାତରେ ପିନ୍ଧିଥିଲେ। ଏବେ ଉଦିର ଶକ୍ତି ଆପା ସାହେବ ଅନୁଭବ କଲେ। ସେ କୁଶାଗ୍ର ବୁଦ୍ଧିର ଥିଲେ। ପ୍ରଥମେ ତାଙ୍କୁ 40 ଟଙ୍କା ମାସିକ ବେତନ ମିଳୁଥିଲା। ବାବାଙ୍କର ଉଦି ଓ ଫଟୋ ପ୍ରାପ୍ତ ହେବା ପରେ ତାଙ୍କର ବେତନ 2 ଗୁଣ ହୋଇଗଲା ତଥା ତାଙ୍କୁ ସମ୍ମାନ ଏବଂ ଯଶ ପ୍ରାପ୍ତି ହେଲା। ଏହି ଅସ୍ଥାୟୀ ଆକର୍ଷଣ ବ୍ୟତୀତ ତାଙ୍କର ଆଧ୍ୟାତ୍ମିକ ପ୍ରଗତି ମଧ୍ୟ ଦ୍ରୁତ ଗତିରେ ହେବାକୁ ଲାଗିଲା। ଏଣୁ ସୌଭାଗ୍ୟବଶତଃ ଯାହା ପାଖରେ ଉଦି ଅଛି ସିଏ ସ୍ନାନ କରିବା ପରେ ମସ୍ତକରେ ଧାରଣ କରିବା ଉଚିତ ତଥା କିଛି ଜଳ ମିଶାଇ ତୀର୍ଥ ଭଳି ଗ୍ରହଣ କରିବା ବିଧେୟ। ହରିଭାଉ କାର୍ନିକ 1917 ମସିହା ଗୁରୁ ପୂର୍ଣ୍ଣିମାର ଶୁଭ ଅବସରରେ ଥାନେ ଜିଲ୍ଲା ଡହାଣୁ ଗ୍ରାମର ହରିଭାଉ କାର୍ନିକ ଶିରିଡ଼ି ଆସିଲେ ତଥା ବାବାଙ୍କର ଯଥାବିଧ ପୂଜା କଲେ। ସେ ବିଭିନ୍ନ ସାମଗ୍ରୀ ତଥା ଦକ୍ଷିଣା ଆଦି ଭେଟି ଦେବା ପରେ ଫେରିବା ନିମନ୍ତେ ଶ୍ୟାମାଙ୍କ ଜରିଆରେ ବାବାଙ୍କଠାରୁ ଅନୁମତି ଭିକ୍ଷା କଲେ। ଦ୍ୱାରକା ମାଇରୁ ସେ ଓହ୍ଲାଉଥାନ୍ତି। ଏହି ସମୟରେ ମନରେ ବିଚାର ଆସିଲା କି ବାବାଙ୍କୁ ଆଉ ଟଙ୍କାଟିଏ ଅର୍ପଣ କରିଥାନ୍ତି। ପୁଣି ପଛକୁ ଫେରିବାକୁ ଇଚ୍ଛା କରି ଶ୍ୟାମାଙ୍କ ଆଡ଼କୁ ଦୃଷ୍ଟିପାତ କଲେ କିନ୍ତୁ ଶ୍ୟାମା ଧ୍ୟାନ ଦେଲେ ନାହିଁ। ତାପରେ ସେ ପ୍ରସ୍ଥାନ କଲେ। ରାସ୍ତାରେ ନାସିକର କାଲାରାମ ମନ୍ଦିର ଦର୍ଶନ କରିବାକୁ ଗଲେ। ସନ୍ଥ ନରସିଂହ ମହାରାଜ ଯିଏକି ମନ୍ଦିରର ମୁଖଦ୍ୱାର ଭିତରେ ବସୁଥାନ୍ତି ଭକ୍ତମାନଙ୍କୁ ଛାଡ଼ି ହରିଭାଉଙ୍କ ପାଖକୁ ଆସିଗଲେ ଏବଂ ତାଙ୍କର ହାତ ଧରି କହିଲେ କି ମୋତେ ମୋର ଟଙ୍କାଟିଏ ଦେଇଦିଅ। କାର୍ନିକ ଆଶ୍ଚର୍ଯ୍ୟଚକିତ ହୋଇଗଲେ ଏବଂ ଆନନ୍ଦ ମନରେ ଟଙ୍କାଟିଏ ପ୍ରଦାନ କଲେ। ବାବାଙ୍କୁ ଟଙ୍କାଟିଏ ଦେବା ପାଇଁ ସେ ଯେଉଁ ସଂକଳ୍ପ କରିଥିଲେ ତାହା ନାସିକର ନରସିଂହ ମହାରାଜାଙ୍କ ଦ୍ୱାରା ବାବା ନେଇଗଲେ ବୋଲି ତାଙ୍କର ସ୍ପଷ୍ଟ ଅନୁଭବ ହେଲା। ଏହି କଥାରୁ ପ୍ରମାଣିତ ହେଉଛି ଯେ ସନ୍ଥ ଅଭିନ୍ନ ଅଟନ୍ତି ତଥା ସେ କୌଣସି ନା କୌଣସି ରୂପରେ ଏକ ସଙ୍ଗରେ କାର୍ଯ୍ୟ କରିଥାନ୍ତି। ଓମ୍ ଶ୍ରୀ ସଦ୍ଗୁରୁ ସାଇନାଥାର୍ପଣମସ୍ତୁ। ଶୁଭମ୍ ଭବତୁ। ଓମ୍ ସାଇ ରାମ।